ଗାଁଟା ଗୋଟେ ଆଶାର ଆଲୋକ ମଞ୍ଚ କରିଦେଲୁଣି। କା ମୁଣ୍ଡ ବାଳ ଯାଇକି ଆ ଘରେ ପଇଲାଣି ତା ପାଇଁ ନିଶାପ। କାର ଡାଲିର ଟିକେ ଲୁଣ ସଟ୍ ହେଇଯାଉଛି, ଘଇଦା ମାଇପ ଖୋଜା ଲାଗିଲେ ତା ପାଇଁ ନିଶାପ। ଆବେ ମୋରି ଝିଅ ପେଟରେ କିଏ 7 ମାସର ଛୁଆ ଛାଡ଼ ଦେଇ ପଳେଇଲାଣି, ମୁଁ ନିଜେ ଏଠି ନ୍ୟାୟ ପାଉନି ଆଉ ତମେ ଡାକି ଦେଇଛ ମତେ ନିଶାପ କରିବାକୁ। କଣଟା ନିଶାପ କରିବି ମୁଁ? କଣ 7 ମାସର ଛୁଆ ଛାଡ଼ ଦେଇ ପଳେଇଗଲେ? ସେଟା ଛୁଆ ନା କଖାରୁ ମଞ୍ଜି? ଆମ ପୁରୁଷ ଜାତିଙ୍କର ଆଜ୍ଞା ଗୋଟିଏ ଅନୁରୋଧ, ଏଇଟା ଧୋନି ଭାଇର ଲାଷ୍ଟ IPL, ଆମେ ଟିକେ IPL ଦେଖିବୁ। ହେଲେ ନା ଏ ମାଇକିନା ମାନେ ଖାଲି ଖେଳ କଲା ବେଳକୁ ଡାକିବେ, ଦେଖିଲା ବେଳକୁ ନୁହଁ। ଆରେ ୟାକୁ ଯେ କୁଟକୁଟ କରିକି ହାଣିଛି ସେ ଆସାମୀ ଗୁଡାକ, ଓହୋ ନନା ସେ ବାଦା ନିଜ ସ୍ତ୍ରୀ। ଆଚ୍ଛା ସେ ଉଦଣ୍ଡି ମାଇକିନା କୁଆଡେ ଗଲା? ଅପା ଗାଁ ଦାଣ୍ଡରେ ଧୀରେ ଧୀରେ ଆସୁଛନ୍ତି। ଧୀରେ ଧୀରେ ଆଲୋ, ସେ ତ ଅପା ନା ଗର୍ଭିଣୀ ଅସରପା? ନାଇଁ ଆଜ୍ଞା, ସିଏ ପୁରା ଆମ ଜିଲ୍ଲା ଭିତରେ ଏକମାତ୍ର ସରଳିଆ ବୋହୁ, ମାଛିକୁ ମୋ ବୋଲି କୁହନ୍ତିନି। ମାଛିକୁ ସିନା ମୋ କହେନି, ହେଲେ ମତେ ମା କହିକି ସତେ। ଯଦି ଦାଣ୍ଡ ନଙ୍ଗିଳି କିଏ ଥାଏ ସିଏ ହଉଛି ମୋ ସ୍ତ୍ରୀ। ନନା ଏଠି ମାଇଲି ଆରେ ପୁନା ତୁ କହୁଥିଲୁ ଆକୁ ଦାଣ୍ଡ ନଙ୍ଗିଳି, ଏଇଟା ସଂସ୍କାରୀ ଗୁଡ଼ା ମୋର। ଇଏ ହେଲେ ମୋ ସ୍ୱାମୀର ପାଦୁକା ଛୁଇଁ ଭୁଲିଗଲି। ହ୍ୟାଲୋ ଅପା, ତୁ ତ ଏତେ ନିରୀହ ନଥିଲୁ, ଦେଖିବୁ ତ ତଣ୍ଟିଆ ପଚାର ଯିମି ଅତି ଫୁଲେଇ ହଉଛି। ଆରେ ମହାଶୟ, ମୋ ସ୍ୱାମୀ କୁଆଡେ ଗଲେ? ସ୍ୱାମୀ ଆଉ ରଖିଛୁ ତାକୁ? ତାକୁ ବା ଚିତପଟାଙ୍ଗ କରିକି ପକେଇ ସାରିଲୁଣି ପଛକୁ। କଣ ପାଇଁ ଆକୁ କୁଟକୁଟ କରିକି ହାଣିଲୁ, ଟିକେ ଖୋଲାମେଲା ଭାବରେ କହିଲୁ ମତେ। ବୁଝିଲେ ବେମୁରିଆ ବାବୁ, ବେମୁରିଆ ବାବୁ ମୋ ନାଁ ବେହୁରିଆ। ହଁ ବେହୁରିଆ, ମୋ ନାଁ ହେଲା ଭଉରିଆ, ଭଉରିଆ ମୋ ନାଁ। ମୁଁ ନିଜେ ବି କନଫ୍ୟୁଜ୍ ହେଉଛି, ମୋ ନାଁ କ'ଣ? ଭଉରିଆ ନୁହେଁ ମୋ ନାଁ, ମୋ ନାଁ ହେଲା କ'ଣ କ'ଣ କି ମୋ ନାଁ? ଓହୋ, ମାମୁଙ୍କ ନାଁ ହେଉଛି ହିଷ୍ଟେରିଆ। ମୋ ନାଁ ହିଷ୍ଟ୍ରିଆ, ତତେ ହିଷ୍ଟ୍ରିଆ ଭଳିଆ ମୁଁ ଦେଖାଉଛି। ଏ ମା କ'ଣ ହେଇଛି ଟିକେ ଜଲ୍ଦି କହ, କ'ଣ ପାଇଁ ତାକୁ ହାଣିଲୁ? ଆଜ୍ଞା ଭଉରିଆ ବାବୁ, ସେଦିନ ଥିଲା ତାରିଣୀ ଆଖିରେ ଧୂଆଁ ସିରିଏଲ ମହାସପ୍ତାହ। ଟୋଟାଲି ମାଇକିନାକୁ 56 ପ୍ରକାର କାମ ଦେଇଦେଇଛି, ଖଟୁଟା କେତେ ଖଟୁଛୁ? ମୁଁ ଆଜି ଆରାମରେ ବସିକି IPL ଦେଖିବି। ସ୍ୱାମୀ ଭିଡିଓ କଣ ଡିଟୁଏଚ ଲଗେଇ ଦିଅ, ଆକାଶରୁ ଖସିବ ଖୁସିର ଛତିରୀ। ଦେଖିଲା ବେଳକୁ ଛତିରୀ ମାଇକିନା ଦିନଟା ମାନେ ସିରିଏଲ ଦେଖୁଛି। ସିରିଏଲ ତ ଦେଖିଲୁ ଦେଖିଲୁ, ସେ ଯାଦୁମଲ ଆଡଭର୍ଟାଇଜ ଟିକେକୁ ଛାଡ଼ ନା। ମାଇକିନାକୁ କହିଲା ବେଳକୁ କହୁଛି ତାରା ତାରିଣୀ ସିରିଏଲରେ ତାରା ଯାଦୁମଲ ମାରୁଛି, ମୁଁ ମାରିବି କାହିଁ? ତାରାର ତ 4 ଘଇତା, ତୁ କରୁନୁ ମାଇକିନା। ଟୋଟାଲି ଆଜି ଖୁସିର ଛତିରୀର କେବୁଲକୁ ତଳିତଳାନ୍ତ କରିଦେବି ମାଇକିନା, ଦେଖୁଥା କେମିତି ଦେଖିବୁ ସିରିଏଲ।
ପୁରା ରାଇମନ୍ ପଣ୍ଡା ଷ୍ଟାଇଲରେ କେବୁଲଟାକୁ ଖିନ୍ବିନ୍ କରିଦେଲି। ମାଇକିନା ପଚାରିଲେ କହିଦେବି ତାର ଉପରେ ମାଙ୍କଡ଼ ଡେଇଁ ପଡ଼ିଲା। ନାୟକ ନାହିଁ, ଖାଲି ନାୟକ ହୁଁ ମେ। ଭାଗ୍ୟ ଭଲ ଆମ ଘରେ ଶାବଳ ନଥିଲା, ନହେଲେ କାରେ ପୁରେଇଥାନ୍ତି, ଗାଁରେ ବାହାର କରିଥାନ୍ତି।